भाई आज मालटा कोड आसीओ को माल अरे माल होची तीन प्रकार गोटे होची टेकीबा आ गोटे होची उड़ेइबा आ गोटे तमे जानिच नाई भाई टेकीबा माल कथा कहू आसीबो आसीबो व्यस्त होना एक ओके के एक दुगुणी भाई आसीबो कोन हेई तो आसी गलानी अरे चिकना याडे आ ए छमिया अरे आ आज्ञा भाई ये छनिया नो बकरीटा आज्ञा भाई कुआड़े आसछु ए ମୁଁ ଯାଇଥିଲି ପାଠ ପଢିବାକୁ ତଳୁ ତଳକୁ ମୋ ତଳୁ ଏଠି କେହି ପାଠ ପଢ଼ିବାକୁ ଆସନ୍ତି ନା ବେ ଏଠି କି ଖେଳ କରିବାକୁ ଆସନ୍ତି ଖେଳ ନା ଭାଇ ମୁଁ ଗାଁରୁ ଆସିଛି ମୁଁ ପାଠ ପଢିବି ମିଗ 21 ରେ ଚଢିବି ପାକିସ୍ତାନ ସାଙ୍ଗେ ଲଢିବି ବୁଲି ଯା ବୁଲି ଯା ମେଘୁ ଆ ବର୍ଷା ନେଇ ଆ ରାତିର ମାଲ ପାଇଁ ଆଜି ପଇସା ହେଇଗଲା ରେ ଭାଇ ମୋର ପଇସା ନେଇ ଦେଇଦିଅ ଭାଇ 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 ମୋର ବୁଲି ଯା ବୁଲି ଯା ହେଇଗଲା ରେ ଆରେ ହେଇଗଲା ରେ बुली जा भागता मोबाइल टा थोड़ा दे ନାଇଁ ଭାଇ ନାଇଁ ଭାଇ ମୋ ଫୋନ ନିଅନ୍ତୁ ଭାଇ ମୋ ମାଣ୍ଡି ଫଟୋ ଅଛି ମୋ ମାଣ୍ଡି ଫଟୋ ଅଛି ଭାଇ ମୋ ଫୋନ ନିଅନ୍ତୁ କୋଉ ମାଣ୍ଡୁ ଫଟୋ ଅଛି ସେଇ ନିଅ ଭାଇ ଫୋन ଏ ତ ଭାଇ ତ ଗୋତଲେ ବହୁଛି ମୋ ମୋବାଇଲ ଦେଇଦିଅ ରେ ମୋ ମୋବାଇଲ ଦେଇଦିଅ ଭାଇ ମୋ ମୋବାଇଲ ଦେଇଦିଅ କୋଉ ମାଣ୍ଡୁ ଫଟୋ ଅଛି ଏ ଭାଇ ତ ଗୋତଲେ ବହୁଛି ଦେଇଦିଅ ଦେ ଭାଇ ଦେଇଥିବ ମୋ ମାଣ୍ଡି ଏ ଭାଇ ମୁଁ କଥା ଗୁଡିଏ ବୁଝିବାକୁ ଚେଷ୍ଟା କର ମୋ ମାଣ୍ଡୁ ଫଟୋ ମୁଁ ଦେଇଦିଅ ରେ ଦେଇଦିଅ ସମସ୍ତେ ଜଣେ ଜଣେ ମାଣ୍ଡୁ ପୁରୁଷ अबे चलो बे उठ वो माइचा वो उठ आसो मो साइड के लड़ी ମୁଁ ଗୋଲ ଗୋଲ ଗୋଲିଆ ବଦଳେଇ ଦେବି ତ ବୁଲିଆ तू ना गोल गोल गोलिया तो पछ करी देबी नालिया बोलिया आ चलिया
बैठो हमारी फड़िया पे। गोलिया एथर खसिला। अरे डाब अरे मागू मु जाउछि रे। ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ ଘଣ୍ଟିଟାକୁ ପୁଚ୍ କିନି ବଜେଇ ଦିଅନ୍ତୁ।